ଦୁଃଖ ନା କହୁନା ଆଜ୍ଞା, ବହୁତ ଦୁଃଖ ହେନେ ପଡ଼ୁଛେ, ସମୟ ରତ୍କା ଖଟଉଛନ୍ ହେନେ। ଆମ ସହିତ ଏ ଅଞ୍ଚଳର କିଛି ପୁରୁଷ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କିଛି ଯୁବପିଢ଼ି ମଧ୍ୟ ଆମ ସହିତ ଅଛନ୍ତି। ଭାଇ, ତୁମେ ଏଇ ଗାଁରେ କେତେ ବର୍ଷ ହେଲା ରହୁଛ? ଆମଟା ପାଖାପାଖି 50 ବର୍ଷ ନତକା ହେଇଗଲାନି ଗାଁରେ ଅଛୁ। ବୋଲେ ସବୁ ପରିବାର, ତମକୁ ତମକେ କେତେ ବର୍ଷ ହେଉଛି? ମୋତେ 30 ବର୍ଷ ହେଇଗଲାନି। ତମକେ 30 ବର୍ଷ ହେଲା ନାଇଁ, 30 ବର୍ଷ ହେଲା ଏଇ ଗାଁରେ ଅଛ। ଏ ଗାଁରେ ମାନେ ତମେ ଯୁବପିଢ଼ି ହେ, ଗାଁର ୟଙ୍ଗ ପିଲା ହେ, କାଣା କାମ କରସ? ଆମର ଇନେ କାମର କିଛି ସୁବିଧା ନାଇଁ ଦିଦି, ଆମେ ବାହାରକେ କାମ କରି ପଲାସୁ। ତାମିଲ, ଆନ୍ଧ୍ରା, ବେଙ୍ଗଲୋର, ଗୋଆ ଇଆଡ଼େ। ତାମିଲ, ଆନ୍ଧ୍ରା, ବେଙ୍ଗଲୋର, ଗୋଆ, ତାମିଲ ଥି କାଣା କାମ କରସ? ତାମିଲ ଥି ତାମିଲନାଡ଼ୁରେ କାଣା କାମ କରସ? ହେନେ ସୂତା ମିଲ୍ରେ କାମ କରସୁ, ନହେଲେ ପଥର ଖୋଦାନରେ କାମ କରସୁ, ଇଟା ଭାଟାରେ କାମ କରୁଛୁ। ଆଚ୍ଛା, ବେଙ୍ଗଲୋରରେ? ବେଙ୍ଗଲୋରରେ ମାଛ ମାରୁଛୁ ପାଣିଥି। ବେଙ୍ଗଲୋରରେ ମାଛ ମାରୁଛ? ହଁ। ଆଚ୍ଛା, ଆଉ ଗୋଆରେ ବି ମାଛ ମରା ହେଉଛି? ଗୋଆରେ ବି ମାଛ ମାରୁଛ? ଇନ ତ ସରକାର ମାଛ ଚାଷର ଲାଗି ଏତେ ସୁବିଧା କରିଛନ୍, ତମେ ବେଙ୍ଗଲୋର ଆଉ ଗୋଆକେ କାଁ ହେଲେ ମାଛ ମାରି ଯାଉଛ? ଆମର ଇନେ କିଛି ସୁବିଧା ନାଇଁ ପିଲାଙ୍କର କାମ କରିବାର ଲାଗି। ସଜ ଗାଁ ଥି ବେକାର ବୁଲୁଛୁ, ବେକାର ରହିବାର ନ ଜାଣୁ, ଦୁଇ ପଇସା କମା ବୋଲିକି ବାହାରକେ ପଳାଉଛୁ କାମ କରିବାର ଲାଗି। ସମସ୍ତେ ଗାଁର ଲୋକ ଦାଦନ? ହଁ, 30-40 ପିଲା ପଳାଇଛନ୍ ଆମର ଗାଁନୁ ବାହାରକେ। ଦାଦନରେ ବହୁତ ଦୁଃଖ ବୋଲି କୁହାଯାଏସି? ଦୁଃଖ ନାଇଁ କହୁନା ଆଜ୍ଞା, ବହୁତ ଦୁଃଖ ହେନେ ପଡ଼ୁଛେ, ସମୟରୁ ଅଧିକା ଖଟଉଛନ୍, ହେନେ ପଇସା ବି ହେତ୍କି ଭଲ ନା ମିଲ୍ବାର। ସମୟରୁ ଅଧିକା ଖଟଉଛନ୍, ପଇସା ଭଲ ନାଇଁନ, ଫିର୍ ବି କାହା ଯାଉଛ? ମଜବୁରୀ ଥି ପଳାଉଛୁ, ଘରେ କିଛି ରୋଜଗାର ନାଇଁନ, ମାଆ ବାପା ମାନେ କିଛି ରୋଜଗାର କରି ନା ପାର୍ବାର, ଇନେ ଆମେ କେନ୍ତା ଟିକେ ଦୁଇ ପଇସା ଆନ୍ମା, ଘର ଲୋକ ଭଲସେ ରହିବେ ବୋଲିକିରି ଯାଉଛୁ। ଫେର୍ ଯାଇକିରି ଆମେ ଅସୁବିଧା ହେନେ ଭୋଗୁଛୁଁ, ଘରେ ମାଆ ବାପାର ସଙ୍ଗେ ରହି ନା ପାର୍ବାର, ଦୁଃଖର ବେଲେ ରହି ନା ପାର୍ବାର, ଆର୍ ଆମେ ବାହାରେ କାମ କରି ପଲଉଛୁ, ହାଡ଼େ ରହୁଛୁଁ। ଗାଁରେ କାଣା କାଣା ଅସୁବିଧା ଅଛେ? ବହୁତ ଅସୁବିଧା ଅଛେ ଆଜ୍ଞା, ଆମର ରୋଡ଼ ରାସ୍ତା କିଛି ନାଇଁନ, ଆମର ଗାଁରେ 1-5 ତ ଖାଲି ସ୍କୁଲ ଅଛେ, ଆର୍ ଅତକା ପଢ଼୍ମି ବୋଲେ ଇନୁ 8-9 କିଲୋମିଟରକେ ସ୍କୁଲ ପଢ଼୍ବାର ଲାଗି ଯାଉଛନ୍, ବର୍ଷା ମାସ ଲାଗି ବନେ ଅସୁବିଧା ହେଉଛେ, ବାଟେ ଯେନ୍ ଦିନ ବର୍ଷା ହେଲା ସ୍କୁଲ ବନ୍ଦ। ଆଚ୍ଛା, ମାନେ 5-8 ଗଲେ ବାହାରକେ ଯିବେ? ହଁ, ବର୍ଷା ହେଲା ମାତ୍ରକେ ଆମର ସ୍କୁଲ ବନ୍ଦ ହେଇଦିନ, ରୋଡ଼ ରାସ୍ତା ଭଲ ନାଇଁନ, ଗଲେ ବି ବାଟେ ପିଲା ପଡ଼ି ଯାଉଛନ୍, କାଦ ହେଉଛି, ଆର୍ ଘରକେ ପଲେଇ ଯାଉଛନ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।